ଶୁଭ ସକାଳ। ଆମେ ଆଜି ଡିଭିଜିବିଲିଟି ଟେଷ୍ଟ ବା ବିଭାଜ୍ୟତା ସୂତ୍ର ବିଷୟରେ ପଢ଼ିବା, ଯାହାକୁ ଆମର ଆଗରୁ ପଢ଼ା ସରିଛି। କିନ୍ତୁ ଏ ଯେଉଁ ପରୀକ୍ଷାରେ କୋଶ୍ଚିନ୍ ପଡ଼ିଥିଲା, କିଛି ଗାର୍ଡ଼ିଆନ୍ ମାନେ ଫୋନ୍ କରି ପଚାରିଥିଲେ ଏଇଟା ବୁଝିବା ପାଇଁ। ସେଥିପାଇଁ ମୁଁ ଏ କ୍ଲାସ୍ଟାକୁ ଆଉ ଥରେ କରୁଛି, ବୁଝିଲେ? ତେଣୁ ଆଜି ଆମେ ପଢ଼ିବା ବିଭାଜ୍ୟତା ସୂତ୍ର। ଆଗରୁ ଆମେ ପଢ଼ିଥିଲେ ବିଭାଜ୍ୟତା ବା ଡିଭିଜିବିଲିଟି ଟେଷ୍ଟ, ଯାହାକୁ ଆମେ କହୁଛେ। ଆମେ ଦେଖିବା, ତେଣୁ ଏକୁ ଆମେ କ'ଣ କରିବା ନା ଗୋଟିଏ ସଂଖ୍ୟା ନେବା, ବୁଝିପାରିଲେ? ତେଣୁ ଆମେ ଗୋଟିଏ ସଂଖ୍ୟାର ମୂଳ ସଂଖ୍ୟା ବା କି ନମ୍ବର କିପରି ନିର୍ଣ୍ଣୟ କରିବା? ଆମେ ଜାଣିଛେ, ଆମର ବୈଦିକ ଗଣିତରେ ଯେକୌଣସି ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବା ପାଇଁ ଆମେ ମୂଳ ସଂଖ୍ୟା ବା କି ନମ୍ବରର ସାହାଯ୍ୟ ନେଇଥାଉ, ବୁଝିଲେ? ତେଣୁ ଏଇ କି ନମ୍ବର ଆମେ କେମିତି ଜାଣିବା ନା ଦେଖିବା ଗୋଟିଏ ସଂଖ୍ୟାର ନିଖିଳମ ଅଙ୍କ କିଏ ଆଉ ଚରମ ଅଙ୍କ କିଏ। ମନେକର ମୁଁ ଗୋଟିଏ ସଂଖ୍ୟା କହିବି 13। ଏଇ 13ର ଚରମ ଅଙ୍କ ହେଉଛି କିଏ ନା 3, ଆଉ ନିଖିଳମ ଅଙ୍କ ହେଉଛି 1। 3କି ଆମେ କହିବା ଚରମ ଅଙ୍କ, 1କୁ ଆମେ କହିବା ନିଖିଳ ଅଙ୍କ। ତେଣୁ ଆରି ଆମେ ମୂଳ ସଂଖ୍ୟା ବା କି ନମ୍ବର ପାଇବା ପାଇଁ କ'ଣ କରିବା ନା ଦେଖିବା 13ରେ ଆମେ କେତେ ଗୁଣିଲେ 13ର ନିକଟବର୍ତ୍ତୀ ଏକକ ଘରେ ନ ଥିବା ସଂଖ୍ୟା ଆସିବ। ଆମେ 13କୁ ପଣିକିଆ ଜାଣିଛେ, 13 କେ 13, 13 ଦୁଣେ 26, 13 ତିରି 39। ତେଣୁ 39 ଦେଖିବା, 13ରେ ଆମେ 3 ଗୁଣିଲେ, 13 ତିରି ହେଉଛି କେତେ ନା 39। ବର୍ତ୍ତମାନ ଏ 39ର ଏଇ ଯେଉଁ 9 ଦେଖିଲେ, ଏକକ ଘରେ 9 ଆସିଛି, ଦଶକ ଘରେ 3 ଅଛି। ତେଣୁ ଏଇ 9 ଚରମ ଅଙ୍କ ଘରେ ରହିଲା 9, ନିଖିଳମ ଅଙ୍କ ଘରେ ରହିଲା 3। ତେଣୁ ମୁଁ ଯେତେବେଳେ 13ର କି ନମ୍ବର ବା ଆମେ ତାକୁ ମୂଳ ସଂଖ୍ୟା କହୁଛେ, ଯେତେବେଳେ ଆମେ 13ର ମୂଳ ସଂଖ୍ୟା ନିର୍ଣ୍ଣୟ କରିବା, ତାହେଲେ କେତେ ପାଇବା ନା ଏଇ ଯେଉଁ 39 ହେଲା, ଚରମ ଅଙ୍କକୁ ଛାଡ଼ିଦେଲା ପରେ ନିଖିଳମ ଅଙ୍କ ଯାହା ରହିବ ତାର ପର ସଂଖ୍ୟା ହେଉଛି ଏ 13ର ମୂଳ ସଂଖ୍ୟା, ବୁଝିଲେ? ଗୋଟିଏ ସଂଖ୍ୟାର ଆମେ ମୂଳ ସଂଖ୍ୟା ବା କି ନମ୍ବର ପାଇବା ପାଇଁ କ'ଣ କରିବା ନା ଦିଆଯାଇଥିବା ସଂଖ୍ୟାରେ ଆମେ କେତେ ଗୁଣିଲେ ତାର ଚରମ ଘରେ 9 ଆସିବ ତାକୁ ଦେଖିବା। 9ର ଯେଉଁଟା ରହିବ ପୂର୍ବବର୍ତ୍ତୀ ସଂଖ୍ୟା, ଅର୍ଥାତ୍ ଦଶକ ଘର ଅଙ୍କ, ସେ ଦଶକ ଘର ଅଙ୍କର ପରବର୍ତ୍ତୀ ସଂଖ୍ୟା ହେବ 13ର ବା ଦିଆଯାଇଥିବା ସଂଖ୍ୟାର କି ନମ୍ବର। ତେଣୁ ଆମେ କହିପାରିବା ଏଠି 13ର ମୂଳ ସଂଖ୍ୟା କେତେ ନା 4। ଏ 4 ଆମେ କେମିତି ପାଇଲେ ନା ଏ 3ର ପରବର୍ତ୍ତୀ ସଂଖ୍ୟା ନେବେ, ବୁଝିପାରିଲେ? ତେଣୁ ଏ ମୂଳ ସଂଖ୍ୟାକୁ ଆମେ ମଧ୍ୟ ଲେଖୁଛେ କ'ଣ ନା କି ନମ୍ବର। ମୂଳ ସଂଖ୍ୟା କହିବା ଯାହା, ଆମେ କି ନମ୍ବର କହିବା ସେଇଟା, ବୁଝିପାରୁଛେ? ଏବେ ଆମେ ଆଉ ଗୋଟିଏ ସଂଖ୍ୟା ନେବା, ତାର କି ନମ୍ବର କେତେ ଜାଣିବା। ମନେକର ପିଲା ମୁଁ କହିବି 7ର କି ନମ୍ବର କେତେ? 7, 7ର କି ନମ୍ବର ଆମେ ଗୋଟିଏ ବୁଝିଲେ ସବୁ କରିପାରିବା। 7ର କି ନମ୍ବର ଦେଖିବା। 7 ସତା ହେଉଛି 49। 7 ସତା ହେଲା 49। ତେଣୁ ଏ 49ରେ, ଏଇ 49ରେ ଏଇଟା ହେଲା ଚରମ ଅଙ୍କ। ତେଣୁ ମୁଁ କହିଛି ଚରମ ଅଙ୍କକୁ ଛାଡ଼ିଦେଲା ପରେ ନିଖିଳମ ଅଙ୍କର ପରବର୍ତ୍ତୀ ସଂଖ୍ୟା ହେଉଛି ତାର ମୂଳ ସଂଖ୍ୟା। ତେଣୁ ଏଠି ନିଖିଳମ ଅଙ୍କ ହେଉଛି 4। 4ର ପର ସଂଖ୍ୟା କେତେ ନା 4ର ପର ସଂଖ୍ୟା ହେଉଛି 5। ତେଣୁ 4ର ପର ସଂଖ୍ୟା ଯେହେତୁ 5, ଆମେ ବର୍ତ୍ତମାନ 7ର କି ନମ୍ବର ପାଇବା ସେତିକି 5। ମତେ କହିବା 7ର କି ନମ୍ବର ଲେଖିପାରିବା ବା ମୂଳ ସଂଖ୍ୟା ବି ଆମେ କହିପାରିବା। 7ର କି ନମ୍ବର ହେଲା 5, ବୁଝିପାରିଲେ? ସେଇଭଳି ଭାବରେ ମୁଁ କହିବି 11ର କି ନମ୍ବର କେତେ ହେବ ନା ଆମେ 11 ନୂଆ ଜାଣିଛେ 99। 11 ନୂଆ 99 ହେଲେ ଏକକ ଘର 9କୁ ଛାଡ଼ି ଦିଅ, ଦଶକ ଘର 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10। ତେଣୁ 11ର କି ନମ୍ବର ବା ମୂଳ ସଂଖ୍ୟା ହେଉଛି 10, ବୁଝିଲେ? ସେଇଭଳି ଭାବରେ ଆମେ 17 କହିପାରିବା। 17 କେତେ ହେବ ନା 17 ସତା ଦେଖିବା। 17 ବଡ଼ ସଂଖ୍ୟା ଟିକେ ଆସୁଛି, ତେଣୁ କିଛି ଡରିବାର ନାହିଁ, ସେଇ ଏକା। 17ର କି ନମ୍ବର କେତେ ହେବ ନା 17ର କି ନମ୍ବର ଆମେ କେତେ ପାଇବା ଦେଖିବା। 17ରେ କେତେ ଗୁଣିଲେ ଏକକ ଘରେ ନ ଥିବା ଅଙ୍କ ଆସୁଛି। ତେଣୁ 17 ସତା ଆମେ ଦେଖିବା କେତେ ନା 7 ସତା ହେଲା 49, 9 ତିନି ହେଲା 4, 7 2 7 4 11, 119। ବର୍ତ୍ତମାନ ଏ 119ରେ 9 ରହିଲା ଏକକ ଘରେ, ଅର୍ଥାତ୍ ଚରମ ଅଙ୍କ, ଚରମ ଅଙ୍କ ହେଉଛି 9। 9କୁ ବାଦ ଦେଲା ପରେ ଆଉ ରହିଲା 11 ହେଉଛି ନିଖିଳମ। 11ର ପର ସଂଖ୍ୟା କେତେ? 11ର ପରବର୍ତ୍ତୀ ସଂଖ୍ୟା ହେଉଛି 12। ତେଣୁ ଆମେ ପାଇବା, ଅତଏବ 17ର କି ନମ୍ବର ହେଉଛି 12। ଏବେ ସମସ୍ତେ କି ନମ୍ବର ଜାଣିପାରିଲେ? ଏ କି ନମ୍ବରକୁ ଜାଣିଲେ ଆମେ ବର୍ତ୍ତମାନ ବିଭାଜ୍ୟତା ସୂତ୍ର ନିର୍ଣ୍ଣୟ କରିବା। ବୁଝିଲେ? ଏହା ଥିଲା କି ନମ୍ବର କଥା ବା ମୂଳ ସଂଖ୍ୟା ପାଇବା ପାଇଁ ଆମର ସୂତ୍ର। ତାପରେ ଆମେ ଏଇ ଯେଉଁ ବିଭାଜ୍ୟତା ସୂତ୍ର ଟେଷ୍ଟ କରିବା କିଭଳି? ତେଣୁ ଏଇ ବିଭାଜ୍ୟତା ସୂତ୍ର ଟେଷ୍ଟ କରିବା ପାଇଁ ଆମର ଗୋଟିଏ ନିୟମ ରହିଛି, ଗୋଟେ ସୂତ୍ର ରହିଛି। ମନେ ରଖିବା, କ'ଣ ନା ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ, ଏଟାକୁ ମନେ ରଖିବା, ଯୁକ୍ତ ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା, ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ତେଣୁ ମୁଁ ଗୋଟିଏ ଉଦାହରଣ ନେଉଛି, ଦେଖ। ମୁଁ କହିବି, ଏକ୍ଜାମ୍ପଲ୍ 1 ଦେଉଛି। ବର୍ତ୍ତମାନ ଗୋଟିଏ ପରୀକ୍ଷା କରୁଛି, 21 7 ଦ୍ୱାରା ଏଇ ନିୟମରେ ପରୀକ୍ଷା ହେଉଛି ନା ନାହିଁ ଆମେ ଦେଖିବା। 21 7 ଦ୍ୱାରା ବିଭାଜ୍ୟ କି? ବର୍ତ୍ତମାନ ଏଇ ସୂତ୍ର ପ୍ରୟୋଗ କରି ଆମେ ଦେଖିବା। କ'ଣ ସୂତ୍ରଟି ଆମେ ଜାଣିଲେ? ସୂତ୍ରଟି ହେଉଛି କ'ଣ ନା ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ ଯୁକ୍ତ ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ତେଣୁ ବର୍ତ୍ତମାନ ଆମେ 7ର ମୂଳ ସଂଖ୍ୟା ଜାଣିଛେ କେତେ? 5। ଆଗରୁ ପଢ଼ିଲେ, 7ର ମୂଳ ସଂଖ୍ୟା 7 7 49, 4ର ପର ସଂଖ୍ୟା ହେଉଛି 5। ତେଣୁ ସିଧା ପକାଇବା ସୂତ୍ରରେ। ମୂଳ ସଂଖ୍ୟା ହେଲା 5 ଗୁଣନ ଚରମ ଅଙ୍କ କେତେ ଅଛି? ଚରମ ଅଙ୍କ କାହାର ନା ଚରମ ଅଙ୍କ ଏଇ 21ର ନେବା। ବୁଝିପାରିଲେ? ମୂଳ ସଂଖ୍ୟା ଗୁଣନ ଚରମ ଅଙ୍କ ହେଲା 1 ଯୁକ୍ତ ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା। ନିଖିଳ ଅଙ୍କ ଏଠି 21ରେ କେତେ ନା 2। ନିଖିଳ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା 2। ବର୍ତ୍ତମାନ 5 କେ 5, 5 2 7। ଆମେ ଏଇଠି ଦେଖିବା, ଯାହା ପାଇଲେ ତା 7 ଦ୍ୱାରା ବିଭାଜ୍ୟ କି? ତା ମାନେ 7 7 ଦ୍ୱାରା ବିଭାଜ୍ୟ ନା ନାହିଁ? 7ରେ 7 ହରିଲେ 7 କେ 7, ଭାଗଶେଷ 0। ତେଣୁ 7 7 ଦ୍ୱାରା ବିଭାଜ୍ୟ। ଆମେ ଲେଖିବା, ଏହା 7 ଦ୍ୱାରା ବିଭାଜ୍ୟ। ଯଦି ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଲା, ଅତଏବ ଏ ସମୁଦାୟ ସଂଖ୍ୟା, ଯେଉଁ ସଂଖ୍ୟା ପ୍ରଶ୍ନରେ ଦିଆଯାଇଛି, ତା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ମୁଁ ଗୋଟିଏ ଉଦାହରଣ ବୁଝେଇଲି। ବର୍ତ୍ତମାନ ସମସ୍ତେ ବୁଝିପାରିଲେ ନା ନାହିଁ? ଏଇ ବିଭାଜ୍ୟତା ସୂତ୍ର ପ୍ରୟୋଗ କରିକିରି ଆମେ ଟେଷ୍ଟ କଲେ ଗୋଟିଏ ସଂଖ୍ୟା ବିଭାଜ୍ୟ ହେଉଛି ନା ନାହିଁ। ବୁଝିପାରିଲେ? ତେଣୁ ସେହିପରି ଭାବରେ ଆମେ 325, 132, ଯେକୌଣସି ସଂଖ୍ୟା ନେବା, ତାକୁ ମଧ୍ୟ ଆମେ ପରୀକ୍ଷା କରିପାରିବା। ସମସ୍ତେ ବୁଝିପାରିଲେ? ତେଣୁ ଆଜି ଆମେ କ'ଣ କରିବା ନା ଏ ବିଭାଜ୍ୟତା ସୂତ୍ରର ଯେଉଁ ଅଭ୍ୟାସ ଥିଲା ପ୍ରଶ୍ନମାଳା 3, ବୁଝିପାରିଲେ? ତାକୁ ଆମେ ତେଣୁ ଆଜି ପାଇଁ କାଳାଂଶଟିକୁ ଏତିକି ରଖିବା। ତୁମକୁ ମୁଁ ଏଚ୍ ଡବ୍ଲ୍ୟୁ ଦେବି 1 ନମ୍ବର। ବୁଝିହେଲା? କରିକି ମୋତେ ପଠେଇବ।